ଆସନ୍ତା ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ଭୂମି ପୂଜା କାର୍ଯ୍ୟକ୍ରମର ପ୍ରସ୍ତୁତି ଜୋରସୋର ଚାଲିଛି। ଏହା ନୁହେଁ ଯେ କେବଳ ହିନ୍ଦୁ ଧର୍ମରେ ଅଯୋଧ୍ୟାର ଗୁରୁତ୍ୱ ରହିଛି, ଅନ୍ୟ ଧର୍ମରେ ମଧ୍ୟ ଏହାର ବିଶେଷ ଗୁରୁତ୍ୱ ରହିଅଛି। ଜୈନ ଧର୍ମ, ବୌଦ୍ଧ ଧର୍ମ, ଇସଲାମ ଏବଂ ଶିଖ ଧର୍ମରେ ଅଯୋଧ୍ୟାର ମଧ୍ୟ ବିଶେଷ ମହତ୍ୱ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅଯୋଧ୍ୟା ଅନେକ ଧର୍ମ ସହିତ ଜଡ଼ିତ। ସନାତନ ସହିତ ଜୈନ, ଶିଖ ଏବଂ ସୁଫି ପରମ୍ପରା ମୂଳ ମଧ୍ୟ ଏଠାରେ ଅଛି। ଅଯୋଧ୍ୟା କଳା, ପୁରାଣ, ଗୀତ ଏବଂ ସଙ୍ଗୀତ ସମସ୍ତଙ୍କର କେନ୍ଦ୍ର ଅଟେ। ଅଯୋଧ୍ୟାରେ ଅନେକ କାହାଣୀ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଇତିହାସରେ ଅଯୋଧ୍ୟାର ଉଲ୍ଲେଖ ବୁଦ୍ଧଙ୍କ ଠାରୁ ଆରମ୍ଭ ହୁଏ। ଖ୍ରୀଷ୍ଟପୂର୍ବ 600 ମସିହାରେ ରାଜା ପ୍ରସେନଜିତ୍ଙ୍କ ସମୟରେ ଏହା ଶ୍ରାବସ୍ତୀ ସାକେଟର ରାଜଧାନୀ ଥିଲା। ଗୁପ୍ତ ସମ୍ରାଟ ସ୍କନ୍ଦଗୁପ୍ତ ତାଙ୍କ ରାଜଧାନୀକୁ ପାଟଳୀପୁତ୍ରରୁ ଆଣି ଏହାର ନାମ ଅଯୋଧ୍ୟା ରଖିଥିଲେ ବୋଲି କୁହାଯାଏ। ଅଯୋଧ୍ୟା ଗୁପ୍ତ ଅବଧିରେ ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଭାବରେ ପ୍ରତିଷ୍ଠିତ ଥିଲା। କୁହାଯାଏ ଯେ ଥାଇଲାଣ୍ଡର 125 ବୌଦ୍ଧ ଭିକ୍ଷୁଙ୍କର ଏକ ଦଳ ମଧ୍ୟ ଭଗବାନ ବୁଦ୍ଧଙ୍କ ଟାପୋଷ୍ଟାଲି ସନ୍ଧାନରେ ଅଯୋଧ୍ୟାରେ ପହଞ୍ଚିଥିଲେ। ବିଶ୍ୱାସ କରାଯାଏ ଯେ ଭଗବାନ ବୁଦ୍ଧ ଏଠାରେ ଅଟକି ରହି ଧ୍ୟାନ କରିଥିଲେ। ଗୌତମ ବୁଦ୍ଧଙ୍କ ରାମନଗର ଅଯୋଧ୍ୟା ସହିତ ବହୁତ ନିବିଡ଼ ସମ୍ପର୍କ ଥିଲା। ସେ ଶାକ୍ୟ ବଂଶର ରାଜକୁମାର ଥିଲେ। ତାଙ୍କର ଦୁଇଟି ରାଜଧାନୀ ଭିତରେ ଗୋଟିଏ କପିଳାବସ୍ତୁ ଥିବାବେଳେ ଅନ୍ୟ ଏକ ଅଯୋଧ୍ୟା ଥିଲା, ଯାହାକୁ ବୌଦ୍ଧ ଗ୍ରନ୍ଥରେ ସାକେଟ୍ ବୋଲି କୁହାଯାଏ। ଶିଖ ଧର୍ମ ସହିତ ଅଯୋଧ୍ୟାର ଅନେକ ବିଶ୍ୱାସର କାହାଣୀ ରହିଛି। ବିଶ୍ୱାସ କରାଯାଏ ଯେ ପ୍ରଥମ, ନବମ ଏବଂ ଦଶମ ଶିଖ ଗୁରୁ ସମସମୟରେ ଅଯୋଧ୍ୟାକୁ ଆସି ସହରରେ ନିଜର ଆସ୍ଥା ଓ ବିଶ୍ୱାସ ପ୍ରକଟ କରୁଥିଲେ। ଗୁରୁଦ୍ୱାର ବ୍ରହ୍ମାକୁଣ୍ଡ ଏବଂ ଗୁରୁଦ୍ୱାର ଗୋବିନ୍ଦଧାମ ଆକାରରେ ଶିଖ ପରମ୍ପରାର ଉତ୍ତରାଧିକାରୀ ଏବେ ବି ଅଯୋଧ୍ୟାରେ ଜୀବିତ ଅଛନ୍ତି। ଇସଲାମର ପରମ୍ପରାରେ ଅଯୋଧ୍ୟାକୁ ମଦିନାତୁଲ ଅଯୋଧ୍ୟା ବୋଲି ସମ୍ବୋଧନ କରିବାର ମଧ୍ୟ ସୂଚନା ରହିଛି। ଏଠାରେ ଶିଖ ପୈଗମ୍ବରଙ୍କ ମଜାର, ସ୍ୱର୍ଗଦ୍ୱାରରେ ଅବସ୍ଥିତ ଶହୀଦ ଇବ୍ରାହିମ ଶାହଙ୍କ ମଜାର, ଶାସ୍ତ୍ରୀନଗରରେ ଅବସ୍ଥିତ ନୋଗଜି ପୀରଙ୍କ ମନ୍ଦିର ଅଯୋଧ୍ୟା ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜୈନ ଧର୍ମର 16 ତୀର୍ଥଙ୍କରଙ୍କ ମଧ୍ୟରୁ 5 ଜଣ ଏଠାରେ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କର ଏଠାରେ ମନ୍ଦିର ମଧ୍ୟ ରହିଛି। ଜୈନ ଧର୍ମର ପ୍ରବର୍ତ୍ତକ ଭଗବାନ ଋଷଭଦେବ ଅଯୋଧ୍ୟା ରାଜା ପରିବାରର ଥିଲେ। ହଜାର ହଜାର ବର୍ଷ ପରେ ଏବେ ମଧ୍ୟ ଅଯୋଧ୍ୟାରେ ପ୍ରଥମ ତୀର୍ଥଙ୍କରଙ୍କ ଉତ୍ତରାଧିକାରୀମାନେ ରହୁଛନ୍ତି ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍, ଡଟ୍ ଇନ୍।